ଝାଞ୍ଜି ପବନ ଖାଇ ଖାଇ ପହଞ୍ଚିଲି ଗାଁରେ। 5 ବର୍ଷ ପରେ ଗାଁକୁ ଫେରିଲି। ସେଇ ସାହି, ସେଇ ଛକ, ହେଲେ ଗାଁଟା ଆଉ ଆଗ ଭଳି ଲାଗୁନଥିଲା। ଦାଣ୍ଡ ପିଣ୍ଡାରେ କିଏ ତାସ ଖେଳୁନଥିଲେ କି ବାଟି ଖେଳୁନଥିଲା। ଗାଁ ପିଲା ସବୁ ଏବେ ରୋଜଗାର ଆଶାରେ ସେଇ ଦୂର ବମ୍ବେ ସୁରଟରେ। ଘରେ ପହଞ୍ଚିଲେ ବାପା ମାଆଙ୍କୁ ଦେଖି ମନଟା କୁଣ୍ଡେ ମୁଟ ହୋଇଗଲା। ହେଲେ ଠିକ୍ ସେତିକି ବେଳେ ପୁଣି ସେଇ ପାୱାର କଟ୍। ହେଲେ ଏଥର ମୁଁ ପ୍ରସ୍ତୁତ ହୋଇ ଆସିଥିଲି। ବାପା ମାଆଙ୍କୁ ଧରି ସିଧା ବାହାରିଲି ପାଖ ସହରକୁ। ମନେ ମନେ ଭାବିଲି, ଯେଉଁ ଜିନିଷ ପାଇଁ ପିଲାବେଳୁ ସଂଘର୍ଷ କରିଛି, ଆଜି ସେ ସବୁ ଅଭାବ ଦୂର କରିବି। ପହଞ୍ଚିଲି ରିଲାଏନ୍ସ ଡିଜିଟାଲରେ। ଚାରିଆଡ଼େ ଚକଚକିଆ ଏସି, ଫ୍ରିଜ ଆଉ କୁଲର୍ସ। ସେଲ୍ସ ପର୍ସନ ଭାଇ ପଚାରିଲେ, ଆଜ୍ଞା କ'ଣ ନେବେ? ମୁଁ କହିଲି, ନେବାକୁ ତ ସବୁ ଇଚ୍ଛା, ହେଲେ ଏକାଥରେ ଏତେ ଟଙ୍କା ନାହିଁ। ସିଏ ହସିକି କହିଲେ, ସେଥିପାଇଁ ତ ଆମେ ଅଛୁ। ସେମାନେ ମାତ୍ର 1 ଟଙ୍କାରେ ସହଜ ଫାଇନାନ୍ସ କରେଇଦେଲେ। ଆଉ ସବୁ ସୁବିଧା ନେଇ ଘରକୁ ଆସିଲି। ଘରଟା ଏବେ ଥଣ୍ଡା ହେଇଗଲା। ଆଉ ବାପା ମାଆଙ୍କ ଆଖିର ସେଇ ଶାନ୍ତି ଦେଖି ମୋ ମନଟା ପୁରା କୁଣ୍ଡେ ମୁଟ ହେଇଗଲା। ସତରେ ଗୋଟେ ମଧ୍ୟବିତ୍ତ ଘର ପୁଅ ପାଇଁ ଏହାଠୁ ବଡ଼ ଖୁସି ଆଉ କ'ଣ ହୋଇପାରେ?